ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଦୀପକ ସ୍ମାର୍ଟ ଜ୍ଞାନର ଏଇ ନୂଆ ଭିଡ଼ିଓକୁ। ଗୋଟେ ବଡ଼ ଅପଡ଼େଟ୍ ରହିଛି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ଆସୁଛି ଓଏମ୍ଆର୍। ତା ପୂର୍ବ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ପଳେଇ ଆସିଛି ନ୍ୟୁଜ୍ ପେପର୍। ଏଠି ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ କ୍ଲିଅରଲି ଲେଖିଦେଇଛି ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ଥରେ ଆସୁଛି ଓଏମ୍ଆର୍। ଆଗରୁ ଯେଉଁଭଳି ଓଏମ୍ଆର୍ ସିଟ୍ ଆସୁଥିଲା, ପିଲାମାନେ ଓଏମ୍ଆର୍ ଦେଉଥିଲେ, ସେଇଭଳି ପୁଣି ଥରେ ଏକ୍ଜାମ୍ ହେବା ପାଇଁ ଯାଉଛି 2021ରେ। ଯାହାକି ଏଇଟା ମୁଁ ଗୋଟେ ନ୍ୟୁଜ୍ ପେପରରୁ କଲେକ୍ଟ କରିଛି। ଯାହା ଏବେ ସୁଦ୍ଧା ଯାହା ସୂଚନା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଏଇ 2021ରେ ଓଏମ୍ଆର୍ରେ କ୍ୱେଶ୍ଚନ୍ ହେବ। ଟୋଟାଲ୍ ଫୁଲ୍ ମାର୍କ 80, 80ରୁ 50 ମାର୍କ ରହିବ ଆମର ଓଏମ୍ଆର୍, ଆଉ 30 ମାର୍କ ରହିବ ଆମର ରିଟିନ୍, ମାନେ ଯେଉଁଟା ଆମର ସବଜେକ୍ଟିଭ୍ ରହୁଛି। ସବଜେକ୍ଟିଭ୍ ପାର୍ଟ ରହିବ, ପିଲା ଲେଖିବେ 30 ମାର୍କ, ଆଉ 50 ମାର୍କ ଓଏମ୍ଆର୍ ଟୋଟାଲି ରହିବ। ପିଲାମାନଙ୍କ ପାଇଁ ଏହା ଗୋଟେ ବଡ଼ ଖୁସି ଖବର, ଯାହାକି ପିଲାମାନେ ଏପର୍ଯ୍ୟନ୍ତ ବି କ୍ଲାସ୍ ଫ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ବଡ଼ ଗୋଟେ ଖୁସି ଖବର। ଆଉ ବହୁତ ପିଲା ବି ଏଥିରେ ପାସ୍ ହାର ବଢ଼ାଇବା ପାଇଁ ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଇ ନିୟମଟି ଲାଗୁ କରିଛି। ତାପରେ ପିଲାମାନଙ୍କ ପାଇଁ ଏହା ଗୋଟେ ଖୁସି ଖବର ରହିବ। 80 ମାର୍କର ଏକ୍ଜାମ୍ ଦେବେ, 50 50 ମାର୍କ ରହିଯାଉଛି ଟୋଟାଲି ଓଏମ୍ଆର୍, ମାନେ ଖାଲି ଗୋଲେଇ ମାରିବେ। ପୂର୍ବ ବର୍ଷ 100 ମାର୍କରୁ ପରୀକ୍ଷା ହେଉଥିଲା, ସବୁ ସବଜେକ୍ଟ, ପର୍ ସବଜେକ୍ଟ 100 ମାର୍କ ପରୀକ୍ଷା ହେଉଥିଲା। ଏଇ ବର୍ଷ ପର୍ ସବଜେକ୍ଟ 80 ମାର୍କ ପରୀକ୍ଷା ହେବ। ଇଂରାଜୀ 80, ଗଣିତ 80, ସବୁ ସବଜେକ୍ଟର 80 80 ମାର୍କ ଆସିବ। ଟୋଟାଲ୍ 480 mark full mark. Exam time ବି କମ୍ କରିଦିଆଯାଇଛି ପିଲାମାନଙ୍କ ପାଇଁ। ଆଗରୁ ଥିଲା ଦୁଇ ଅଢ଼େଇ ଘଣ୍ଟା, ଏବେ 2 ଘଣ୍ଟା କରିଦିଆଯାଇଛି। ସବଜେକ୍ଟିଭ୍ ଘଣ୍ଟେ, ଅବଜେକ୍ଟିଭ୍ ଘଣ୍ଟେ। ତାପରେ ପିଲାମାନେ କିଛି ଡରିବାର ନାହିଁ। ତାପରେ 3 ମାସ କ୍ଲାସ୍ ହେଲା ପରେ ଯାଇକି ପରୀକ୍ଷା ହେବାର ଚାନ୍ସ ଅଛି, ଯାହା ସୂଚନା ଏବେ ସୁଦ୍ଧା ଅଛି। ଏଇଟା ବି କନଫର୍ମ ହେଇନି, ଏଇଟା ଏମିତି ନିଆଯାଇଛି ନିଷ୍ପତ୍ତି, ତା ଏଇଟା ବି କନଫର୍ମ ବି ହେଇନି। ଫାଇନାଲି କନଫର୍ମ ହେଲେ ମୁଁ ଚ୍ୟାନେଲରେ ଅପଡ଼େଟ୍ ଦେଇଦେମି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି, ଏଇ ଏଇଆ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ।